ଜୟ ଜଗନ୍ନାଥ ପିଲାମାନେ ତ ଯେଉଁମାନେ ସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ପଢୁଛ ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ମୁଁ ଆସିଯାଇଛି। ସମସ୍ତଙ୍କ ମନରେ ଏବେ ଥିବ ନୂଆ ବହି କେବେ ଆସିବ, ନୂଆ ବହି କେବେ ଆସିବ। ନୂଆ ବହିର ଯଦି ପିଡିଏଫ୍ଟା ମିଳିଯାଇଥାନ୍ତା ତେବେ ଆମେ ଟିକେ ଆଗକୁ ପଢି ଦେଇଥାନ୍ତୁ। ତ ସେହି ସବୁ ବିଷୟରେ ମୁଁ ଆଲୋଚନା କରିବି ଏବଂ ଲାଷ୍ଟରେ ମୁଁ ନିଶ୍ଚିତ ଭାବରେ ଜଣାଇ ଦେଇଯିବି ଯେ ତୁମେମାନେ କିପରି ଭାବରେ ଅନଲାଇନରୁ ପିଡିଏଫ୍ ଡାଉନଲୋଡ୍ କରି ନିଜେ ପଢ଼ିପାରିବ। ସ୍କୁଲରେ ବହି ମିଳିବା ଆଗରୁ ନିଜେ କିଛି ପଢ଼ି ଜାଣିପାରିବ, କିଛି ପ୍ରାକ୍ଟିସ୍ କରିପାରିବ। ସ୍କୁଲରେ ପଢ଼ା ହେବା ଆଗରୁ ନିଜେ କିଛି ଆଗେ ଯାଇପାରିବ। ତ ମୁଁ ଲାଷ୍ଟରେ ତୁମମାନଙ୍କୁ ପିଡିଏଫ୍ର ଲିଙ୍କ୍ ଦେବି, ସେଠି ଯାଇ ତୁମେମାନେ ପିଡିଏଫ୍କୁ ଡାଉନଲୋଡ୍ କରିପାରିବ। ତ ତା ଆଗରୁ ଚାଲ ଜାଣିନେବା କେଉଁ କେଉଁ ସବୁ ବହି ସବୁ ଆସିଯାଇଛି, କାରଣ ତୁମେ ବହି ନାମ ନ ଜାଣିଲେ କି ବହି ଡାଉନଲୋଡ୍ କରିବ କିଛି ଜାଣିପାରିବ ନାହିଁ। ତ ଚାଲ ପ୍ରଥମେ ବହି ଗୁଡ଼ିକ ସବୁ ଦେଖିନେବା କେଉଁ କ୍ଲାସ୍ରେ କେଉଁ ବହି ରହିଛି। ତାପରେ ଭିଡ଼ିଓର ଶେଷରେ ମୁଁ କହିବି ଯେ ତୁମେମାନେ କିପରି ଭାବରେ ତୁମର ପିଡିଏଫ୍ ଡାଉନଲୋଡ୍ କରିପାରିବ। ମୁଁ ପ୍ରଥମରୁ ପୁରା ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ବହିର ପିଡିଏଫ୍ ଦେବି, ଆପଣମାନେ ସବୁ ପିଡିଏଫ୍କୁ ଡାଉନଲୋଡ୍ କରି ପଢ଼ିପାରିବ। ଚାଲ ଦେଖିନେବା ବହି ଗୁଡ଼ିକ କ'ଣ ରହିଛି, କେଉଁ କ୍ଲାସ୍ରେ କେଉଁ ବହି ଗୁଡ଼ିକ ରହିଛି। ଚାଲ ଦେଖିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖ, ନିଜ ସାଙ୍ଗ ସହିତ ସେୟାର କର, ସେମାନେ ବି ଜାଣିପାରିବେ ଏବଂ ବହିକୁ ନେଇ ପଢ଼ିପାରିବେ ଏବଂ ତୁମେମାନେ ବି ବହିକୁ ନେଇ ପଢ଼ିପାରିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ, ଲାଷ୍ଟରେ ବହିର ପିଡିଏଫ୍ ପାଇଯିବ। ତ ପ୍ରଥମ ଶ୍ରେଣୀରେ ରହିଛି ଓଡ଼ିଆ, ଯାହାର ବହିର ନାମ ରହିଛି ଝୁଲଣା 1। ତାପରେ ରହିଛି ମ୍ୟାଥ୍, ଯାହାର ନାମ ରହିଛି ଗଣିତ ଖେଳ। ପ୍ରଥମ ଶ୍ରେଣୀରେ ମୋଟ 2ଟି ବହି ରହିଛି। ତାପରେ ଦେଖିନେବା ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ଓଡ଼ିଆ ବହିର ନାମ ରହୁଛି ଝୁଲଣା 2 ଏବଂ ଗଣିତ ରହୁଛି, ଯାହାର ନାମ ରହୁଛି ମଜାରେ ମଜାରେ ଗଣିତ। ଏହାର ବହି ସଂଖ୍ୟା ରହୁଛି 2ଟି। ତାପରେ ସେ ତୃତୀୟ ଶ୍ରେଣୀକୁ, ତୃତୀୟ ଶ୍ରେଣୀରେ ପ୍ରଥମେ ରହିଛି ଓଡ଼ିଆ, ଯାହାର ବହିର ନାମ ରହିଛି ଭାଷା ମହକ। ତାପରେ ରହିଛି ଇଂଲିଶ, ଯାହାର ବହିର ନାମ ରହିଛି ପଲ୍ଲବୀ। ତାପରେ ରହିଛି ମ୍ୟାଥମେଟିକ୍ସ, ଯାହାର ବହିର ନାମ ରହିଛି ଗଣିତ ଖେଳ। ତାପରେ ରହିଛି ଇଭିଏସ୍ ଅର୍ଥାତ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍, ଯାହାର ପ୍ରଥମ ବହିର ନାମ ରହିଛି ବିଚିତ୍ର ଆମ ପୃଥିବୀ। ତାପରେ ରହିଛି ଆର୍ଟ ଏଜୁକେସନ୍, ଯାହାର ବହିର ନାମ ରହିଛି ଇନ୍ଦ୍ରଧନୁ। ଏହା ମୋଟ ବହି ରହିଛି 6ଟି। ତାପରେ ଯିବା ଚତୁର୍ଥ ଶ୍ରେଣୀକୁ। ଚତୁର୍ଥ ଶ୍ରେଣୀ ଦେଖିପାରୁଥିବ, ପ୍ରଥମେ ରହିଛି ଓଡ଼ିଆ ବହି, ଯାହାର ନାମ ରହିଛି ଭାଷା ମହକ 2। ତାପରେ ରହିଛି ଇଂଲିଶ, ଯାହାର ନାମ ରହିଛି ପଲ୍ଲବୀ। ତାପରେ ରହିଛି ମ୍ୟାଥମେଟିକ୍ସ, ତାର ନାମ ରହୁଛି ଗଣିତ ମେଳା। ତାପରେ ରହିଛି ଇଭିଏସ୍ ଅର୍ଥାତ୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍, ଯାହାର ନାମ ରହୁଛି ଆମ ବିଚିତ୍ର ବିଶ୍ୱ। ତାପରେ ରହିଛି ଆର୍ଟ ଏଜୁକେସନ୍, ଯାହାର ନାମ ରହୁଛି ଇନ୍ଦ୍ରଧନୁ। ତାପରେ ରହିଛି ଫିଜିକାଲ ଏଜୁକେସନ୍, ଯାହାର ନାମ ରହୁଛି ଖେଳ ଏବଂ ଯୋଗ। ତାପରେ ଯିବା ପଞ୍ଚମ ଶ୍ରେଣୀକୁ ପିଲାମାନେ। ପଞ୍ଚମ ଶ୍ରେଣୀରେ ପ୍ରଥମ ବହି ରହିଛି ଓଡ଼ିଆ, ଯାହାର ନାମ ରହିଛି ଭାଷା ମହକ 3। ତାପରେ ରହିଛି ଇଂଲିଶ, ଯାହାର ବହିର ନାମ ରହିଛି ପଲ୍ଲବୀ। ତାପରେ ରହିଛି ମ୍ୟାଥମେଟିକ୍ସ, ଯାହାର ବହିର ନାମ ରହିଛି ଗଣିତ ମେଳା। ତାପରେ ରହିଛି ଇଭିଏସ୍, ଯାହାର ବହିର ନାମ ରହିଛି ବିଚିତ୍ର ଆମ ବିଶ୍ୱ। ତାପରେ ରହିଛି ଆର୍ଟ ଏଜୁକେସନ୍, ଯାହାର ନାମ ରହିଛି ନବରସ। ତାପରେ ରହିଛି ଫିଜିକାଲ ଏଜୁକେସନ୍, ଯାହାର ନାମ ରହିଛି ଖେଳ ଏବଂ ଯୋଗ। ତାପରେ ଚାଲ ଦେଖିନେବା ଷଷ୍ଠ ଶ୍ରେଣୀ ବହିର କ'ଣ ରହିଛି। ତ ଷଷ୍ଠ ଶ୍ରେଣୀରେ ମୋଟ 11ଗୋଟି ବହି ରହୁଛି ପିଲାମାନେ। ପ୍ରଥମେ ରହୁଛି ଓଡ଼ିଆ, ଯାହାର ନାମ ହେଉଛି ସାହିତ୍ୟ ସୁଧା। ତାପରେ ହେଉଛି ହିନ୍ଦୀ, ଯାହାର ନାମ ହେଉଛି ହିନ୍ଦୀ କଳିକା। ତାପରେ ହେଉଛି ସଂସ୍କୃତ, ଯାହାର ନାମ ରହୁଛି ସଂସ୍କୃତ କଳିକା ଭାଗ 1। ତାପରେ ହେଉଛି ଇଂଲିଶ, ଯାହାର ନାମ ହେଉଛି ଜସ୍ମିନ୍। ତାପରେ ରହିଛି ଉର୍ଦ୍ଦୁ, ଯାହାର ନାମ ହେଉଛି ତଲାସ। ତାପରେ ହେଉଛି ମ୍ୟାଥ୍, ଯାହାର ନାମ ରହୁଛି ଗଣିତ ପ୍ରକାଶ। ତାପରେ ହେଉଛି ସାଇନ୍ସ, ଯାହାର ରହୁଛି ଜିଜ୍ଞାସା। ତାପରେ ହେଉଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଏବଂ ପୃଥିବୀ। ତାପରେ ହେଉଛି ଭୋକେସନାଲ ଏଜୁକେସନ୍, କୌଶଳବଦ୍ଧ। ତାପରେ ହେଉଛି ଫିଜିକାଲ ଏଜୁକେସନ୍ ଅର୍ଥାତ୍ ଖେଳ ଶିକ୍ଷା। ତାପରେ ଦେଖିନେବା ସପ୍ତମ ଶ୍ରେଣୀ ବହି। ସପ୍ତମ ଶ୍ରେଣୀରେ ବି ମୋଟ 11ଗୋଟି ବହି ରହୁଛି। ତାପରେ ପ୍ରଥମେ ରହୁଛି ଓଡ଼ିଆ, ସେଟା ରହୁଛି ସାହିତ୍ୟ ସୁମନ। ତାପରେ ହେଉଛି ହିନ୍ଦୀ, ଯାହାର ନାମ ହେଉଛି ହିନ୍ଦୀ କଳିକା। ତାପରେ ହେଉଛି ସଂସ୍କୃତ, ଯାହାର ନାମ ହେଉଛି ସଂସ୍କୃତ କଳିକା ଭାଗ 2। ତାପରେ ହେଉଛି ଇଂଲିଶ, ଯାହାର ହେଉଛି ଜସ୍ମିନ୍। ଉର୍ଦ୍ଦୁ, ଯାହାର ନାମ ହେଉଛି ତଲାସ। ମ୍ୟାଥମେଟିକ୍ସ, ଯାହାର ନାମ ହେଉଛି ଗଣିତ ପ୍ରକାଶ। ସାଇନ୍ସ, ଯାହାର ନାମ ହେଉଛି ଜିଜ୍ଞାସା। ସୋସିଆଲ ସାଇନ୍ସ, ଯାହାର ନାମ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ବା ଭାରତ ଆମ ପୃଥିବୀ। ଭୋକେସନାଲ ଏଜୁକେସନ୍ କୌଶଳବଦ୍ଧ। ଫିଜିକାଲ ଏଜୁକେସନ୍ ଖେଳ ଶିକ୍ଷା। ତାପରେ ଦେଖିନେବା ଅଷ୍ଟମ ଶ୍ରେଣୀ ବହି। ଅଷ୍ଟମ ଶ୍ରେଣୀରେ ପିଲାମାନେ ଦେଖିପାରୁଥିବ ତୁମର ରହୁଛି 11ଗୋଟି ବହି। ଅଷ୍ଟମ ଶ୍ରେଣୀରେ ପ୍ରଥମ ରହୁଛି ଓଡ଼ିଆ, ଯାହାର ନାମ ହେଉଛି ସାହିତ୍ୟ ସୁରଭି। ହିନ୍ଦୀ, ଯାହାର ନାମ ହେଉଛି ହିନ୍ଦୀ କଳିକା। ସଂସ୍କୃତ, ଯାହାର ନାମ ହେଉଛି ସଂସ୍କୃତ କଳିକା ଭାଗ 3। ତାପରେ ହେଉଛି ଇଂଲିଶ, ଯାହାର ନାମ ହେଉଛି ଜସ୍ମିନ୍। ତାପରେ ହେଉଛି ଉର୍ଦ୍ଦୁ, ଯାହାର ନାମ ହେଉଛି ତଲାସ।
रही मैथ जाना हूँ गणित प्रकाश तापर साइंस अर्थात जिज्ञासा सोशल साइंस सामाजिक विज्ञान अध्ययन भारत एवं आम पृथ्वी भोकेशनल एजुकेशन रोचे कौशल बोध तापर फिजिकल एजुकेशन जार नाम रोचे खेल शिक्षा। तो ये चल पे मुझे तुमको जनईदेवी केमी तुम्हें मैंने निजर बही को डाउनलोड कर पढ़ी पार ऑनलाइन रे निजे एबेठारु पढ़िबा आरंभ करि परिबो। तो यह पई प्रथमे तुमको प्ले स्टोर को जीवा को पड़िबो। प्ले स्टोर को जीवा पिला माने प्ले स्टोर को जाई सर्च करिवो ओडिया मीडियम क्लास 10 टू 1 टू 10 ऑल बुक्स। तापर सेकंड रे जो आसुची जो ऐप टी जो आसुची देखि परतो पिला माने ए जो ऐप टी रहउची ए ऐप टी ताहारी को ही इंस्टॉल करिवो। ए ऐप टी भलो भाबरे पिला माने देखिनियो ए ऐप टी इंस्टॉल करिवो। ए ऐप टी इंस्टॉल करि साला परे एहार लोगो भी देखिनियो भल से एही लोगो रे इंस्टॉल करिवो। तापरे ओपन करिवो। ओपन करि साला परे प्रथमे जो देखि परथबो लेखा हिची क्लास 1 टू 10। तो तुम मानकर प्रथमे दरकार कोनटा न्यू बुक 1 टू 8 तापरे क्लिक करलो। क्लिक कर साला परे तुमरे एठी प्रथम क्लास रु पूरा प्रथम क्लास रु द्वितीय तृतीय चतुर्थ पंचम षष्ठ सप्तम अष्टम श्रेणी पर्यंत आसी जिवो। पर सपोज तुम 7 क्लास दरकार 7 क्लास बही को मारिवो। 7 क्लास बही को क्लिक कला परे देखि परथबो पूरा एही भरी भाबरे पूरा एकदम आसी जिवो। तापर धर गणित प्रकाश धर गणित बही देखिवो। गणित बही क्लिक कला परे एही भाबरे तुमरो गणित बहीटा पूरा आसी जिवो। तुमे माने प्रथम रु शेष जाए पर देखि परथबो लेखा जाईची एरा पुराना बही नुहे पिला माने पूरा नुआ बही गणित प्रकाश देखि परथबो सप्तम श्रेणी लेखा जाईची। पूरा तळे जाईकी भी देखि परिबो एटा सब नुआ बही चित्र पर देखि परथबो एपरि तो थिलानी पूरा नुआ आसी जाईची। पूरा नुआ सब एकदम पूरा देखि परिबो। जो बहीटा क्लिक करिवो लोडिंग हबो डाउनलोड हे जिवो आसी जिवो। तो वीडियो भल लगे समस्त वीडियो को लाइक करो सांग मान सहित शेयर करो चैनल को सब्सक्राइब करो। देखा गोटे नुआ वीडियो रे। जय जगन्नाथ।